ହଁ, ଜେଜ ପରା। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଟାଇମ୍ ଆସି ହେଇଗଲାଣି 8ଟା। ତ ମୁଁ ଏଇନେ କିଚେନ୍ ଘରକୁ ପଳେଇ ଆସିଲି। ଆସିକି ମୋ ପୁଅ ପାଇଁ ମୁଁ ଟିଫିନ୍ ବନଉଛି। ପୁପୁନ ଯେହେତୁ ସ୍କୁଲ ଯିବ, ତ ତା ପାଇଁ ମୁଁ ଆଜି କିଛି ମ୍ୟାଗି ବନଉଛି। ମ୍ୟାଗିରେ ଆପଣମାନେ ଜାଣିଥିବେ, ପିଲାମାନଙ୍କର ସମସ୍ତଙ୍କର ପସନ୍ଦ ମ୍ୟାଗି। ମ୍ୟାଗି ନାଁ ଶୁଣୁ ଶୁଣୁ ପିଲାମାନଙ୍କର ଗୋଟେ କିଛି ଅଲଗା ମାଇଣ୍ଡ ତ ଫ୍ରେଶ୍ ହେଇଯାଏ, ମାନେ ମାଇଣ୍ଡଟା। ତ ସେଥିପାଇଁ ପୁପୁନର ବି ବହୁତ ଫେଭରେଟ୍। ପୁପୁନି ସ୍କୁଲ ଯିବା ପାଇଁ ବହୁତ ନାଟକ କରେ। ତ ପୁପୁନ ପାଇଁ ସବୁବେଳେ ମୁଁ କିଛି ନା କିଛି ଅଲଗା ଅଲଗା ଭାବେ କିଛି ବନେଇକି ଦେବା ପାଇଁ। ଏତେଟା ବି ମୋତେ ଆସେନି, ଫେର୍ ବି ମୁଁ କିଛି ନା କିଛି ଅଲଗା ଅଲଗା, ଯେମିତି ମୋ ପୁପୁନ ତ ଆପଣମାନେ ଦେଖିଥିବେ ଆଗଲା ଭିଡ଼ିଓରେ ମୋର, ଯଦି ଆପଣମାନେ ମୋତେ ଫଲୋ କରୁଥିବେ ଦେଖିଥିବେ, ଉପମା ଦେଇଥିଲି, କିନ୍ତୁ ଉପମା ଖାଇନି। ଉପମା ତାକୁ ବିଲକୁଲ ବି ପସନ୍ଦ ନାହିଁ। ଫେର୍ ବି ମୁଁ କିଛି ନା କିଛି କରିକି ଦିଏ। ପିଲାଟା ଭୋକରେ କାହିଁକି ଯିବ ସକାଳୁ ସକାଳୁ? ମୋ ପୁପୁନର ଗୋଟେ ଆଦତ ଅଛି, ମାନେ ତ କିଛି କିଛି ବି କମ୍ ଖାଇବ ନା, ନେକ୍ସଟ ଟାଇମ୍ ଆଉ ଖାଇବନି। ତ ଏଇନେ ମୁଁ ଯେଉଁ କଟାକଟି କରିଥିଲି ସିମଲା ମରିଚ, ଟମାଟୋ, ପିଆଜ ସବୁ, ସେଥିପାଇଁ ମୁଁ ଏରା ସବୁ ସଫା କରିଦେଉଛି। ତାପରେ କଡ଼େଇ ବି ବସେଇ ଦେଲିଣି, କଡ଼େଇ ବି ମୋର ଗରମ ହେଇଗଲାଣି। ତାପରେ ମୁଁ ଏଇନେ ପକେଇଦେବି ତେଲ। ତେଲ ଫାଇନାଲି ମୋର ପକେଇଦେଲି କଡ଼େଇ ଗରମ ହେଇଗଲା ପରେ। ଆଉ ମୁଁ ଏଇନେ ପକେଇବି ସିମଲା ମରିଚ, ପିଆଜ ଏକା ସାଥିରେ ପକେଇଦେବି। ତ ଏକା ସାଥିରେ ପକେଇକି ମୁଁ ଏଇନେ, ପୁପୁନ ବି ମୋର ସିଆଡ଼େ ଉଠିଗଲାଣି ଆଉ ଉଠିକି ତା ଜେଜ ସାଥିରେ ମସ୍ତି କରୁଛି। ବାବା ଯେହେତୁ ଶୋଇଛନ୍ତି, ତ ବାବାଙ୍କୁ ଉଠେଇକି ବାବାଙ୍କ ସାଥିରେ ମସ୍ତି କରୁଛି। ଆଉ ତାପରେ ମୁଁ ପକେଇଦେଲି ଟମାଟୋ। ଟମାଟୋ ପକେଇ ସାରିଲା ପରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ। ହାଲକା ଲୁଣ ପଡ଼ିବାକୁ ପଡ଼ୁଛି, ପକାଇବାକୁ ପଡ଼ୁଛି, କାରଣ ମସଲା ଗୁଣ୍ଡରେ ତ ଲୁଣ ଆସିଥାଉଛି, ମ୍ୟାଗିରେ ଯେଉଁ ମସଲାଟା ଆସୁଛି। ଆଉ ମୁଁ ଆଜି ନେଇକି ପଳେଇ ଆସିଛି ତା ପାଇଁ ଜୁପି। ୟୁପି ନଥିଲା, ସେଥିପାଇଁ ଜୁପି ନେଇକି ପଳେଇ ଆସିଲି। ଜୁପିଟା ମୋତେ ଲାଗିଲା ଯେମିତି ଚାଇନିଜ୍ର, ଏତେ ବି ଟେଷ୍ଟ ନାହିଁ। ଫେର୍ ବି ଚାଲ, ନଥିଲା ତ ଆଉ କ'ଣ କରିବା? ଦୋକାନରେ ମାର୍କେଟ ଯାଇକି ନେଇକି ଆସିଥିଲେ ହେଇଥାନ୍ତା। ମୁଁ ଯେହେତୁ ଆମର ପାଖରେ ଦୋକାନ ଅଛି, ତ ସେଇଠୁ ମୁଁ ନେଇକି ପଳେଇ ଆସିଲି। ଆଉ ପୁପୁନି ପାଇଁ ଦେଖନ୍ତୁ, ଏଇଠି ବି ମୁଁ ସିଙ୍କରେ ସବୁ ପକାଇ ଦେଇଛି। ଆପଣମାନେ କିଛି ଖରାପ କମେଣ୍ଟ କରିବେନି ତା ପାଇଁ, କାରଣ ମୋର ସବୁ କାମ ଛିଲା ପରେ ମୁଁ ସେସବୁ ସଫା କ୍ଲିନ୍ କରିବି। ତାପରେ ମୁଁ ପକାଇଦେଲି ମ୍ୟାଗି। ମ୍ୟାଗି ପକାଇ ସାରିଲା ପରେ ମୁଁ ଯାଉଛି, ମୁଁ ଦେଖିବି ଜେଜେନାତି କ'ଣ କରୁଛନ୍ତି ଯାଇକି ଦେଖିକି। ଏଇନେ ମୁଁ ଘୋଡ଼େଇ ଦେଲି, ଟିକେ ହାଲକା ସ୍ଲୋ କରିଦେଲି ଜାଳ। ଏଇଠି ଜେଜେନାତିଙ୍କର ମସ୍ତି ଚାଲିଛି। ପୁପୁନି, ମୁଁ କହିଲି ବ୍ରସ୍ କରିବୁ, ତ ନାଟକ କରୁଛି, କହୁଛି ନାଇଁ, ମୁଁ ଏଇନେ କରିବିନି, କରିବିନି। ଯେହେତୁ ଟାଇମ୍ ବି ହେଇଗଲାଣି। ତାପରେ ମୋର ଫାଇନାଲି ମ୍ୟାଗି ବନିକି ରେଡ଼ି ହେଇଗଲା। ଆଉ ଆପଣମାନଙ୍କ ପିଲାମାନଙ୍କୁ କ'ଣ କ'ଣ ଦେଉଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଆପଣ ପିଲା, ଆପଣଙ୍କ ପିଲାମାନେ ନାଟକ କରୁଛନ୍ତି କି ନାହିଁ, କମେଣ୍ଟ କରି କହିବେ। ଚା ବି ମୋର ହେଇଗଲାଣି, ବସେଇଛି ବାବାଙ୍କ ପାଇଁ। ଏନେ ରେଡ଼ି ହେଇଗଲା ପୁପୁନି। ରେଡ଼ି ହେଇକି ହାଲକା ମ୍ୟାଗି ଖାଇଲା। ଖାଇକି ଆଉ ଟିଫିନରେ ମୁଁ ଭରିଦେଲି। ପୁପୁନର ତ ବହୁତ ଫେଭରେଟ୍ ମ୍ୟାଗି। ଯଦି ଦିନ ସାରା ମ୍ୟାଗି କରିକି ଦେଉଥିବ ନା, ସିଏ ଆଉ କହିବନି ଯେ ମୋତେ କାହିଁକି ମ୍ୟାଗି କରିକି ଦେଉଛୁ। ତ ବାବା ଏନେ ତାକୁ ନେଇକି ଛାଡ଼ୁଛନ୍ତି ଆଉ ମୋତେ ବାଏ କରୁଛି। ପୁପୁନର ସ୍କୁଲଟା ବହୁତ ପାଖରେ, ପାଖରେ ମାନେ ଆମ ବାରିପଟେ, ବହୁତ ପାଖରେ। ଏକୁଟିଆ ବି ଯିବା ଆସିବା କରିପାରିବ। ତ ବାବା, ମାନେ ବାବାଙ୍କର ରୁଟିନ୍ ହେଲା ନେଇକି ଯିବେ, ନେଇକି ଆସିବେ। ଟ୍ୟୁସନ୍ ସେମିତି ନେଇକି ଯିବେ, ନେଇକି ଆସିବେ। ମୁଁ ତା ପଛେ ପଛେ ଯାଉଛି, ଦେଖୁଛି ସେ ଯାଉଛି କି ନାହିଁ, କାରଣ ଆଜି ସେ ଖୁସିରେ ଯାଉଛି। ନହେଲେ ତ ସବୁବେଳେ ଚପଲ ଯାକ, ମାନେ ବୁଟ୍ ଯାକ ଘୋଷାଡ଼ି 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 ପୁରା ସ୍କୁଲ ପର୍ଯ୍ୟନ୍ତ ଯିବ ନାଟକ କରି କରି। ତାପରେ ସନ୍ଧ୍ୟା ହେଇଗଲା। ମୁଁ ଆଉ ଦିନସାରା ଭିଡ଼ିଓ କିଛି ବି ବନେଇ ନଥିଲି। ସନ୍ଧ୍ୟାବେଳେ ମମି କହିଲେ, ଚାଲେ ଗୁଡ଼ ନେଇକି ଆସି କଟାକଟି କରେ, ଆଉ ବରକୋଳି ଯେଉଁ ମାନେ ଜୁଆଇକି ରଖିଥିଲୁ ଶୁଖେଇକି, ତାକୁ ଆଜି ଆଚାର ବନେଇଦେବା। ମୁଁ କହିଲି, ଚାଲ ଆଚାର ବନେଇଦେବା। ତାପରେ ମମି କ'ଣ କଲେ, ମରିଚ ଆଉ ପାନ ମଧୁରୀ ଦେଲେ। କହିଲେ କି ଆଉ ପାନ ମଧୁରୀ, ମରିଚ ତାକୁ ଭାଜିଦେ, ଭାଜିକି ତାକୁ କୁଟିଦେ। ମୁଁ କହିଲି ଗୁଣ୍ଡ କରିଦେବା ଗ୍ରାଇଣ୍ଡରରେ। ନା, ନାଇଁ ନାଇଁ, ହାଲକା କୁଟିଲେ ନା ଟେଷ୍ଟଟା ତାର ଅଲଗା କିଛି ବାହାରିବ। ତ ମମି ଦେଇଥିଲେ ଅଧିକ ମରିଚ। ମରିଚ ତ ଆମକୁ ହାଲକା, ମତଲବ ଆମେ ରାଗ କମ୍ ଖାଉଛୁ, ତ ସେଥିପାଇଁ ମମି ଆଉ ଟିକେ ମରିଚ ବାହାର କରିଦେଲେ। ତାପରେ ମରିଚ ମୋର ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ପକାଇଦେଲି ଏଇନେ ପାନ ମଧୁରୀ। ପାନ ମଧୁରୀକୁ ବି ଭାଜିଦେବି। ତାପରେ ମମି ସେଇପଟେ କ'ଣ କରିଛନ୍ତି, ବାହାର କରିକି ରଖିଛନ୍ତି କ'ଣ, ଗୁଡ଼କୁ କାଟୁଛନ୍ତି, ଆଉ ମୁଁ ଏଇଠି ଭଜା ଭଜି କରୁଛି। ତାପରେ ମମି କ'ଣ କଲେ, ଏଇନେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ତ ମମି ଆଉ ଥରେ କ'ଣ କଲେ, ପାଣି ଦେଇଦେଲେ। ପାଣି ଦେଇକି ତାକୁ ଯେଉଁ ଗୁଡ଼ଟାକୁ ତାକୁ ତ ମେଲ୍ଟ କରିବାକୁ ପଡ଼ିବ ପାଣିରେ। ତ ତାକୁ ଚୋସନି ବନାଉଛନ୍ତି ଗୁଡ଼କୁ। ଏଇନେ ଗୁଡ଼ ପକାଇଦେଲେ। ଗୁଡ଼ ପକାଇକି ତାକୁ ଟିକେ ଏପଟ ସେପଟ କରୁଛନ୍ତି, ଗୁଡ଼ଟା ଯେମିତି ପୁରା ଚୋସନି ବନିଯିବ। ଆଉ ଆପଣମାନେ କେମିତି କ'ଣ ବନାଉଛନ୍ତି କୋଳି ଆଚାର, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ମୁଁ ଏଇଠି ଯେଉଁ ସବୁ ଭାଜିକି ରଖିଥିଲି ପାନ ମଧୁରୀ, ମରିଚ, ତାକୁ ମୁଁ ଏଇନେ କୁଟୁଛି। ତ ମାନେ ସେମିତି ଖାଲିରେ କୁଟିଲେ ନା ଆବାଜ ଆସିବ, ସେଥିପାଇଁ ମୁଁ କ'ଣ କଲି, ଗୋଟେ କପଡ଼ା ନେଇକି ପଳେଇ ଆସିଲି କୁଟିବା ପାଇଁ। କୁଟୁଛି ମୁଁ ଏଇନେ। ତାପରେ ମମିକି ମୁଁ ଏଇନେ ଦେଖେଇବି ହେଲା କି ନ ହେଲା। ଆଉ ମମି ସେଠି ଚୋସନି ତିଆରି କରୁଛନ୍ତି ବରକୋଳିରେ ପକାଇବା ପାଇଁ। ଆମର ତ ଫାଇନାଲି ଦେଖନ୍ତୁ ଚୋସନି ବନିଗଲା। ଗୁଡ଼ରେ ଏମିତି ପାଗ କରିବାକୁ ପଡ଼ୁଛି। ତାପରେ ଏଇନି ପଳେଇ ଆସିଲେ ମମି, ଦେଖାଉଛନ୍ତି, କହୁଛନ୍ତି ଯେମିତି ମୁଆଁ ପାଗ ହେଇଛି ସେମିତି ହେଇଯାଇଛି, ହାତରେ ଦେଖାଉଛନ୍ତି। ତାପରେ ଏଇନେ ପକାଇଦେଲେ ବରଗୁଳି। ବରଗୁଳିକି ଏଇନେ ଟିକେ ଘାଣ୍ଟି ଦେବେ। ଘାଣ୍ଟିକି ଏଇନେ ମୋତେ କପଡ଼ା ମାଗିଲେ। ଆଉ ବରକୋଳି ତ ସମସ୍ତଙ୍କର ପ୍ରିୟ। ମୋତେ ତ ଖାଇ ଖାଇ ଏଇନେ ଖାସ ହେଇଯାଇଛି, ସେଥିପାଇଁ ମୁଁ ବରକୋଳି ଜମା ଖାଉନି। ତାପରେ କିଛି ବି ସିଚୁଏସନ୍ ଏମିତି ଅଛି କି ବରକୋଳି ଖାଇଲେ ବି କଫ ଫଫ ହେବ, ସେଥିପାଇଁ ମୁଁ ଜମା ବି ଖାଉନି। ନହେଲେ ଏତିକି ତ ପୁରା ସରିଯାଆନ୍ତାଣି କେଉଁ ଦିନଠୁ। ଆମେ ମୋ ହଜବେଣ୍ଡର ମୋର ଯାଇକି ବରକୋଳି ନେଇକି ଆସିଥିଲୁ। ଆଉ ଏଇଠି ଆପଣମାନେ ବିଶ୍ୱାସ କରିବେନି, ଏତେ ବରକୋଳି ଗଛ ଅଛି, କିନ୍ତୁ ମାନେ ମାନେ ଅଜାଗାରେ ଅଛି, ଯେମିତି ହାତ ପାଇବନି। ନହେଲେ ବରକୋଳି ତ ପ୍ରବଳ ଏଇଠି। ମୁଁ ପକାଇଦେଲି ସୋରିଷ ତେଲ। ତାପରେ ଏଇଠି ଯେଉଁ କୁଟିଥିଲି ପାନମଧୁରୀ, ମରିଚ ଗୁଣ୍ଡ, ଏସବୁ ବି ପକାଇଦେଲି। ପକାଇ ସାରିଲା ପରେ ମମି ଏପଟ ସେପଟ ଓଲଟଉଛନ୍ତି। ଓଲଟେଇକି କହୁଛନ୍ତି କି ପୁରା ପାଗ ପରି ହେଇଗଲା। ତ ଏଇଠି ଜେଜ ନାତି ଖେଳୁଛନ୍ତି। ଟ୍ୟୁସନରୁ ପଳେଇ ଆସିଲା, ଆସିକି ଜେଜେ ସାଥିରେ ଲାଗିଯାଇଛି, ମସ୍ତିରେ କରୁଛି। କେମିତି ଚୁଟି ଚୁଟି କେମିତି ଆଉ ଧରିକି କେମିତି କରୁଛି, ବାଡ଼ଉଛି। ଆଉ ପୁପୁନ ତ ବହୁତ ଭଲ ପାଉଛି ତା ଜେଜେକୁ। ତା ଜେଜେ ମାନେ ଗଲା ମାନେ, କୁଆଡ଼େ ବି ଗଲା ମାନେ ଜେଜ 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 ଏମିତି ଡାକ ପକେଇବ, କହିବା କଥା ନାହିଁ। ତାପରେ ପଳେଇ ଆସିଲି ମୁଁ ରୋଷେଇ ଘରକୁ। ରୋଷେଇରେ ମୁଁ ଭାତ ବସେଇ ସାରିଲିଣି ଆଉ ଅଟା ବି ଚକୁଡ଼ିକି ରଖିଦେଇଛି। ଏଠି ବିନ୍ସ ଆଳୁ ମୋର ଭଜା ପାଇଁ କାଟିକି ରଖିଦେଇଛି। ମମି ଏଠି ଆଉଥରେ ଦେଖୁଛନ୍ତି, ତାକୁ ଓଲଟଉଛନ୍ତି ଡବାରେ ରଖିବା ପାଇଁ। କହୁଛନ୍ତି ଆମେ ଗୋଟେ ଡବାରେ ରଖିଦେବା। ତ ସତ କଥା, ଏମିତି ରଖିଲେ ତ ହେବନି, ଡବାରେ ରଖିଦେଲେ ସେଫ୍ଲି ରହିବ। ଯାହାହେଲେ ତ ମାସେ 15 ଦିନ ତ ଖାଇବାକୁ ହେଇଯିବ। ସବୁଦିନ ତ କେହି ଖାଉନାହାନ୍ତି ଆଚାର, ଏମିତି ବାର ଅବାର ଯେଉଁ ପଡ଼ିଯାଉଛି ଖାଇବା କଥା। ଆଉ I Hope କି ଆପଣମାନଙ୍କୁ ଆଜିର ପ୍ୟାରା ସା ଛୋଟା ସା ବ୍ଲଗ୍ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେମିତି ବରକୋଳି ଆଚାର ବନାଉଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଟାଟା, ବାଏ ବାଏ।